ତାରି ହେଲା ଆମ ବାପା ଦେହଗୁରୁ ତା ମୂଳରୁ ଅଛି ନା ଆମ ଦେବି ଗୋଟେ ବଡ ରାଉଳ ତ ବୋଲେ ବିଲି ପଡା ହଉଛି ବଡ ରାଉଳ ତାଙ୍କ ନାଁରେ ଗୋଟେ ଆଉ ଗୋଟେ ଗ୍ରାମ ଦେବୀ ଏବେ ଦେଖ ଆମେ ଯଦି ଗ୍ରାମ ଦେବଠୁ ଫୁଲଟା ଆଣିଲା ଆମର ଧାନଟା ଚାଲୁ ହଉ ନହେଲେ ହଉନି ନା। ଚାରି ପୁରୁଷ ବୋଲେ ଆମେ ପଣି ଗୋସାଇ ବାପା ମୋ ବାପା ତା ପଛରେ ମୁଁ ଚାରି ପାଟ ଘର ମଧ୍ୟ ଚାରି ପୁରୁଷ ଯେପରି ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ମାଆଙ୍କର ପୁରୀଶାଳ ଯାତ୍ରା ଆରମ୍ଭ ହୋଇଯାଇଥିଲା। ଯେହେତୁ ଏହି ଯାତ୍ରାଟି କାର୍ତ୍ତିକ ମାସର ପ୍ରଥମ ଦିନରୁ ହିଁ ଆରମ୍ଭ ହୋଇଥାଏ ଆଉ ମାସ ଯାକ ଲୋକମାନେ ହବିଷ କରିଥାନ୍ତି ଆଉ କାର୍ତ୍ତିକ ମାସ ଶେଷ ଦିନ ପୂର୍ଣ୍ଣିମାରେ ମାଆଙ୍କୁ ଗାଁ ସାରା ମଙ୍ଗଳ କୁମ୍ଭରେ ବୁଲାଇଥାନ୍ତି। ଆଜି ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ସକାଳୁ ସକାଳୁ ଗାଁର ଝିଅ ବୋହୂମାନେ ଗାଁ ଦାଣ୍ଡ ସଫା କରି ମାଆଙ୍କ ପାଇଁ ମୁରୁଜ ପକାଇଥାନ୍ତି। ଯେହେତୁ ସେମାନେ ଏହି ମାସ ସାରା ହବିଷ କରିଥାନ୍ତି ଆଉ ମାସ ଶେଷରେ 5 ଦିନକୁ ପଞ୍ଚୁକ ଭାବରେ ପାଳନ କରି ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଗାଁ ପୋଖରୀ କିମ୍ବା ନଦୀରେ ଯାଇ ବୋଇତ ବସାଇଥାନ୍ତି ଆଉ କୁହନ୍ତି ଆ ଗାଁ ମା ବୋଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର। ଆଉ ଅନ୍ୟପଟେ ଗାଁର ଲୋକମାନେ ନୀତି ନିୟମ ଅନୁସାରେ ମାଆଙ୍କୁ ପୁଟିଶାଳ ବା ଧାମ ଯାତ୍ରା ପାଇଁ ବରଣ କରିଥାନ୍ତି। ଯେହେତୁ ମା ବର୍ଷ ସାରା ମନ୍ଦିରରେ ପୂଜା ପାଇଥାଏ ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟିଏ ଦିନ ପାଇଁ ଗାଁ ସାରା ବୁଲିଥାଏ ଆଉ ଲୋକମାନଙ୍କର ଶ୍ରଦ୍ଧା ଆଉ ଖୁସି କହିଲେ ନ ସରେ। ଆଉ ମୁଁ ନିଜକୁ ସୌଭାଗ୍ୟ ମାନୁଛି ମୁଁ ଏଇ ଗାଁରେ ଜନ୍ମ ହୋଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ମାଆଙ୍କ ବିଷୟରେ ମୋତେ କିଛି ବି ଜଣା ନାହିଁ। ଦିନେ ମୋ କାମରୁ ସମୟ କାଢ଼ି କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଁ ଗାଁକୁ ଯାଇଥିଲି ଆଉ ସେଦିନ ମାଆଙ୍କର ଏହି ଯାତ୍ରାରେ ସାମିଲ ହୋଇଥିଲି। କାହିଁକି କେଜାଣି ମୋ ମନରେ ଗୋଟିଏ ହିଁ ପ୍ରଶ୍ନ ଆସୁଥିଲା, ମାଆଙ୍କ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓଟି ବନାଇବା ଦରକାର। କାହିଁକି ନା ଦିନ ପରେ ଦିନ ବିତି ଚାଲିଛି
ଆଉ ଗାଁର ପୌରାଣିକ କଥା ଉପରେ କେହି ବି ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ପ୍ରତ୍ୟେକ ଗାଁର କିଛି କିମ୍ବଦନ୍ତୀ ରହିଥାଏ ଆଉ ତାହା ସମୟ ଅନୁଯାୟୀ ଲୋପ ପାଇଯାଏ। କାହିଁକିନା ଦୁନିଆ ଡିଜିଟାଲ ହେବାରେ ଲାଗିଛି, ସେଥିପାଇଁ ମୁଁ ଏହି ଡିଜିଟାଲ ମାଧ୍ୟମରେ ସେମାନଙ୍କୁ ଜଣାଇବା। ଯେହେତୁ ମୁଁ ବ୍ଲଗର ନୁହେଁ, କିନ୍ତୁ ମୁଁ ଚାହେଁ ସଠିକ୍ ତଥ୍ୟ, ଯାହାଦ୍ୱାରା ମୁଁ ସେଇମାନଙ୍କ ପାଖରେ ପହଞ୍ଚାଇ ପାରିବି ଯାହାକୁ ମୋ ପରି ମୋ ମାଆଙ୍କ ବିଷୟରେ କିଛି ବି ଜଣା ନାହିଁ। ଯେହେତୁ ପୂର୍ଣ୍ଣମା ଦିନ ମା ଠାକୁରାଣୀଙ୍କ ମୁଁ କିଛି ଭିଡ଼ିଓ ସୁଟ୍ କରିଥିଲି, ଆଉ ସେହି ସମୟରେ ମୋ ମନରେ ବହୁତ ପ୍ରଶ୍ନ ଆସିଥିଲା, ଆଉ ମୁଁ ସେମାନଙ୍କ ସହିତ ମିଶିବାକୁ ଚେଷ୍ଟା କରିଥିଲି ଯିଏକି ମୋ ପ୍ରଶ୍ନର ସଠିକ୍ ଭାବରେ ଉତ୍ତର ଦେଇପାରିବ। କିନ୍ତୁ ସେଦିନର ବ୍ୟସ୍ତତା ଭିତରେ ମୁଁ କିଛି ବି ତଥ୍ୟ ପାଇନଥିଲି। ଆମ ବାପା ଦେହ ଗୁରୁ ତା ମୂଳରୁ ଅଛି ନା ତା ପିଢ଼ି ଚାଲିଛି ଆମର ଆଉ ମାଙ୍କର ଯାତ୍ରା ଇଏ ଆମର ଚାଲୁ ମୁଁ ଗୋଳି ପାରିବି ତୋ ପାଖରେ ଲେଖି ତା ପାଖରେ ଲେଖି ତ ମାଖି ତମ ସାକ୍ଷୀ मतलब सीए को जोड़ समय में तो बुढ़े भाई ये क्या है महापुर रखे ପ୍ରସନ୍ନ କଲା ବେଳକୁ ମହାପ୍ରଭୁ तो पता नहीं इन्हें बोले हाँ ମା ମଙ୍ଗଳାକୁ ଗାଁ ସାରା ବୁଲାଇବା ପରେ ସମୟ ହୋଇଯାଇଥିଲା ମାଆଙ୍କ ଧାମ ଯାତ୍ରାର। ଆଉ ଅନ୍ୟ ଦେବାଦେବୀମାନେ ଗାଁ ସାରା ବୁଲି ଆସି ଅପେକ୍ଷା କରିଥାନ୍ତି ମା ମଙ୍ଗଳାଙ୍କୁ, ଆଉ ବିକୁଳ ହୋଇପଡ଼ନ୍ତି ଶ୍ରଦ୍ଧାଳୁ ମାଆଙ୍କର ଏହି ଧାମ ଯାତ୍ରା ପାଇଁ। ଆଉ ମାଆଙ୍କର ଏହି ଯାତ୍ରା ବିଷୟରେ ମୋ ମନରେ ଥିବା ପ୍ରଶ୍ନ ମୁଁ ତାଙ୍କୁ ପଚାରିଥିଲି, ଆଉ ସେ କହୁଥିଲେ ଆଉ ସେ ଠାକୁରଙ୍କର ମହତ ଏବେ ଦେଖ ଆମେ ଯଦି ଗ୍ରାମ ଦେବଠୁ ଫୁଲଟା ଆଣିଲା ଆମର ଧାମଟା ଚାଲୁ ହଉ ନହେଲେ ହଉନି ନା। ଆଜି ସନ୍ଧ୍ୟାବେଳେ ଆମେ ଯାଉଛନ୍ତି ନା ଏ ଫୁଲ ମଣ୍ଡିବା ପାଇଁ ଗ୍ରାମ ଦେବୀ, ସେଇଠୁ ଆଗେ ସକାଳୁ ଯାଉଛନ୍ତି ଆମର ମୁର୍ଗ ମରା ବରା ସବୁ ସରିବ, ସରିଲା ପରେ ଆମେ ଯାଉଛନ୍ତି ଫୁଲ ବରଣ ଯୋଉ କରିଦେବା ଫୁଲ ଆମର ବୁଲିକିରି ଆସିବ ଆମ ଇଆଡ଼େ ଲାଗିଯିବ, ଇଆଡ଼େ ନୌଦା ଗୋଟେ ବନା ହବ, ବନା ହେଲା ପରେ ସେଠି ଯାଇ ନୌଦା ବେଲା ହବ। ओके ओके हाँ हाँ ନୌଦା ବେଲା ହେଇକିରି ଆସିଲା ପରେ ଏଠି ଯୋଉ କୁମ୍ଭମାନେ ସବୁ ଥିବ କୁମ୍ଭମାନେ ମୁଣ୍ଡରେ ଲାଗିକିରି ସାମନାରେ ଯିବ, ତାପରେ ଗଙ୍ଗା କୂଳକୁ ଯିବ। କିନ୍ତୁ ଯୋଉ ଆମର तम गाँ हाड़ी जो डाक्यो ଯେହେତୁ ମୁଁ ବାହାରେ ରହି ଜବ୍ କରୁଛି, ଆଉ ମୋ କାମରୁ କିଛି ସମୟ କାଢ଼ି ଷ୍ଟୋରି ଟେଲିଂ ଉପରେ କିଛି ଭିଡ଼ିଓ ବନାଉଛି। ଆଉ ଆପଣ ଜାଣିଥିବେ ଷ୍ଟୋରି ଟେଲର ମାନେ ଠିକ୍ ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିଥାନ୍ତି। ଯେହେତୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ମାଆଙ୍କ ବିଷୟରେ, କିନ୍ତୁ ମାଆଙ୍କ ବିଷୟରେ ମୁଁ କିଛି ବି ଜାଣିନଥିଲି, ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି ବନାଇ ପାରୁନଥିଲି।
ଆଉ ସେମାନଙ୍କ ସହିତ ମିଶିବାକୁ ଚେଷ୍ଟା କରୁଥିଲି, ଯିଏକି ମାଆଙ୍କ ବିଷୟରେ ଆଉ ମା ଠାକୁରାଣୀଙ୍କ ଯାତ୍ରା ନୀତି ନିୟମ ଅନୁଯାୟୀ ମୋ ମନରେ ଥିବା ପ୍ରଶ୍ନର ଠିକ୍ ତଥ୍ୟ ଦେଇପାରିବେ। ଯେହେତୁ ମୁଁ ବାହାରେ ରହୁଛି, ସେଥିପାଇଁ ମୁଁ ଗାଁର ବହୁତ ଲୋକଙ୍କ ସହିତ ଫୋନ୍ରେ କଣ୍ଟାକ୍ଟ କରିଥିଲି, କିନ୍ତୁ ମୋ ପରି ସମସ୍ତଙ୍କ ଗୋଟିଏ ହିଁ ଉତ୍ତର ଥିଲା, ନା ଆମେ ଜାଣିନୁ, ଆଗରୁ ହେଉଛି ତ ହେଉଛି। କିନ୍ତୁ ସମସ୍ତେ ଜଣଙ୍କର ହିଁ ନାଁ ନେଉଥିଲେ, ଆମ ଗାଁରେ ଥିବା କଣ୍ଟିଆ ବେହେରା। ସେ ହିଁ ତୁମକୁ ଠିକ୍ ତଥ୍ୟ ଦେଇପାରିବେ। ମୋ କାମର ବ୍ୟସ୍ତ ସତ୍ତ୍ୱେ ବି ମୁଁ ଗାଁକୁ ବାହାରିଥିଲି। ଆଉ ତାପର ଦିନ ସକାଳୁ ସକାଳୁ ମୁଁ ଗାଁରେ ପହଞ୍ଚିଥିଲି ଆଉ ତାଙ୍କ ସହିତ ମିଶିବାକୁ ଚେଷ୍ଟା କରିଥିଲି, କାହିଁକି ନା ସେ ମୋତେ କୋଟିଶାଳ ଯାତ୍ରା ଦିନ କିଛି ଭିଡ଼ିଓ ସୁଟ୍ କରିବାରେ ଦେଖିଥିଲେ। ଆଉ ସେଦିନର ବ୍ୟସ୍ତତା ଭିତରେ ମାଆଙ୍କ ବିଷୟରେ କିଛି ବି କହିପାରିନଥିଲେ। ସେତେବେଳେ ମାଆଙ୍କ ବିଷୟରେ ସେ ମୋତେ କହିବା ସମୟରେ ସେ ବାର ଗୋଟିଏ ହିଁ କଥା କହୁଥିଲେ, ମାଆଙ୍କ ବିଷୟରେ ଭଲ ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓଟି ବନାଅ। ଆଉ ସେ ଏମିତି ବି କିଛି ପଚାରିଥିଲେ ମୋତେ, କ'ଣ ତମେ ନ୍ୟୁଜ୍ ରିପୋର୍ଟର କି? ମୁଁ ହସିକି କହିଲି, ନା, ମୁଁ ଏଇ ଗାଁର ଆଉ ମାଆଙ୍କ ବିଷୟରେ ମୁଁ କିଛି ଷ୍ଟୋରି ଲେଖିଛି। ଯଦି ଆପଣଙ୍କର ସାହାଯ୍ୟ ରହିବ ତାହେଲେ ନିଶ୍ଚୟ ମୋ ଭିଡ଼ିଓ ମାଧ୍ୟମରେ ଆଗକୁ ଲୋକମାନଙ୍କୁ ଜଣାଇବି। ସେ ମୋତେ କହୁଥିଲେ ଆଉ ମୁଁ ଶୁଣୁଥିଲି। ତାଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଥିଲି। ଆଉ ଏପରି କିଛି ପ୍ରଶ୍ନ ପଚାରିଥିଲି ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିନେବ, କାହିଁକି ନା ମାଆଙ୍କ ଠାରେ ଭଜା ଯାଇଥିବା ବିହନ ଗଜା ହୋଇଯାଇଥାଏ। ଯେତେବେଳେ ମୁଁ ତାଙ୍କୁ ଏହି ବିଷୟରେ ପଚାରିଥିଲି, ସେ କହିଲେ, ଠାକୁରାଣୀ ସବୁ ଝିଅ ମା ମଙ୍ଗଳାଙ୍କର ନାଇଁ, ଠାକୁରାଣୀ ଝିଅ ଯାକ ଏରା। ଆଉ କୁହନ୍ତି ମା ବୁଢ଼ୀ ଠାକୁରାଣୀଙ୍କ 7 ଝିଅ ଥିଲେ। ସେମାନଙ୍କର ନାମ ହେଲା, ଜଣଙ୍କ ନାଁ ହଉଛି ଫୁଲ ସୁନ୍ଦରୀ, ଫୁଲ ସୁନ୍ଦରୀ, ନାଲି ସୁନ୍ଦରୀ, ବାଲି ସୁନ୍ଦରୀ, ଚମ୍ପା ସୁନ୍ଦରୀ, ଗେଲି ସୁନ୍ଦରୀ, କେତେ ହେଲେ 6, ବୁଲିବାଙ୍କି 7। କୁହାଯାଏ ଏହି 7 ଭଉଣୀ ପୂର୍ଣ୍ଣିମା 7 ଦିନ ପୂର୍ବରୁ ଗାଁ ସାରା ବୁଲି 12 ପ୍ରକାରର ବିହନ ମାଗିଥାନ୍ତି ଆଉ ସେହି ବିହନକୁ ଆଣି ଭାଜିଥାନ୍ତି। ଆଉ ଆଶ୍ଚର୍ଯ୍ୟର କଥା ଯେ ଭଜା ଯାଇଥିବା ବିହନ ଗଜା ହୋଇଯାଇଥାଏ। କୋଳଥ, ଧାନ, ମୁଗ, ମାଣ୍ଡିଆ, ଗହମ, ଜବ ଧାନ, ଆଉ ସବୁ 12 ବିହନ। ଗଛ ଦିଅ ନାଗେ ହଉଛି, ଗଛ ହେଲା ପରେ ଆମର ବିସର୍ଜନ ଯୋଉ କୋଠି ଯୋଉ ଧାମ ଧାମରେ ଆମର ଚାଲୁଛି, ସେଇଟା ଝାମ ଯାତ୍ରା ଯୋଉ ହଉଛି ସେଇଟା ମାଆଙ୍କର ଲାଷ୍ଟରେ ସେଇଟା ଗୋଟେ ପୂର୍ଣ୍ଣିମା ଦିନ କୁମ୍ଭ ବୁଲିକିରି ଆସିବ। ଆସିଲା ପରେ ଆମର ଏଠି କୁମ୍ଭ ଧୁଆ ହବ, ସେଇଟା ଆମର ନଉଦା ପେଲା ହବ। ନଉଦା ପେଲା ସରିଲା ପରେ କୁମ୍ଭ ଗଦା ଗାଙ୍ଗୁଡ଼ି ଯୋଉ ଗଛ ହେଇଥିବ ସେରା ସବୁ ଖାତରେ ଧରିକିରି ଆମର ସେଇଟା ଧବ ଧାନରେ ଯିବେ। ତାପରେ ଆଉ ଆପଣ ଦେଖିଥିବେ କୋଟିଶାଳ ଯାତ୍ରାରେ 2ଟି ବାଉଁଶର ନଳକୁ ମଧ୍ୟ ପୂଜା କରାଯାଇଥାଏ। ଆଉ ମୁଁ ଯେତେବେଳେ ପଚାରିଲି, ସେ କହିଲେ, ସବୁ ବୁଲିକିରି ଆସୁ, ମାନେ ଆମର ବୃଦ୍ଧେଶ୍ୱର ଯିବୁ। ଏମିତି ହେଇକିରି 12 ଧାଡେଶ୍ୱର ଆମର ଆସୁ। ଧାଡେଶ୍ୱରରେ ଆମର ନୀତି ନିୟମଟା ଯୋଉ ରାମଚଣ୍ଡୀଟା ହବ, ଅଷ୍ଟଧମ୍ବର ପଞ୍ଚାମ୍ବର ତ ଆମେ ଧରିକିରି ଆସୁ। ଆସିଲା ପରେ ଆମର ଏଠି ଦ୍ୱିତୀୟ କୁମ୍ଭ ଆମର ଥିବ, ପଞ୍ଚାମ୍ବୃତ କରିକିରି କୁମ୍ଭରେ ଦିଆ ମାନେ ସବୁ କୋଣରୁ ଦେବାଦେବୀଙ୍କୁ ଡାକିକି ଆଣିକିରି ସେଇଦିନ ମହାଦେବରୁ ଯାଉଛି ହେଲେ ଜଣେ ବାଉଜି, ଜଣେ ବଡ ବାଉତି କୋଉଠି, ଆମ ବଡ ନାଳ କୋଉଠି?
ଗୋଟେ ଗ୍ରାମ ଦେବୀ ଗୋଟେ ବଳରାମ ବୋଲେ ବିଲି ବଡ଼ା ସେଟା କାହିଁ ଆମେ ପୂଜା କଲେ ଲୋକ ପଥର ପୂଜା କଲେ ମାନିଲେ ଦେବତା ନ ମାନିଲେ ପଥର ଅଛି। ଆମେ ବାଉଁଶ ଦିଟା ଆଣିଲେ ତାକୁ ଦୁବ ଦୁଇ ଚାଉଳ ବୋଲେ ଆମ ପଣି ଗୋସେଇ ବାପା ମୋ ବାପା ତା ପଛରେ ମୁଁ ଚାରି ପାଠ ବଡ଼ ମତେ 4 ବର୍ଷ ହେଇଗଲାଣି ଏ ଜିନିଷଟା ଚାଲିଛି। ଆଚ୍ଛା ଏଇଟା କିନ୍ କ'ଣ ମାନେ କେବେଠୁ ତମ ଯୋଉ ବାପା କିଛି କ'ଣ ସ୍ୱପ୍ନ ହେଇଥିଲା ନା ନାଇଁ ଜଣଙ୍କର ପେଟ କାଟୁଥିଲା ତା ପେଟ କଟା ସିଏ ଔଷଧ ଦଉଥିଲା ସମସ୍ତେ ଭଲ ହଉଥିଲେ ପେଟ କାଟୁଥିଲା ସିଏ ଗଲେ ସେ ବାଉରି ସାହିରେ ଥିଲା ବାଉରି ସାହିରୁ ପେଟ କଟାଟା କଲା ତୁ ମୋତେ ଭକ୍ତରେ ନେଇକି ଯିବ ତୁ ମୋତେ ସେବା କରି ରଖିପାରିବୁ ବୁଝିଲେ ମୁଁ ତୋ ପେଟ କଟା ରାତି ପାଇଲା ବେଳୁ ଆଉ ରହିବୁ ତାକୁ କିଏ ସ୍ୱପ୍ନ ହଁ ସ୍ୱପ୍ନ ହେଇ କହିଲୁ ସେ ଯେଉଁ ଗାଁରେ ଇଏ ଭର୍ତ୍ତିଆ ଯାକ ଥିଲା ମୀନା ବାଉରୀର ବାପା ତା ପଛରେ ଗାନ୍ଧୀ ବାଉରୀ ତାଙ୍କର ସୁଦ୍ଧା 3 ପୁରୁଷ ହେଇଯାଇଛି ସେଇଠି ଆମ ପାଖରେ ତ ଗଲା ଅଛି ଗଲା ଅଛି ଆଉ ତାଙ୍କେ ଚଳେଇ ନ ପାରିବା ଯୋଗୁଁ ଦେଇଦେଲେ ଆମ ଲୋକ ଦେଇଦେଲା ପରେ ତମ ବାପା ସମୟ ସେଇ ସମୟ ନା ହଁ ଗୋଷୀ ବାପା ସମୟ ଗୋସେଇ ବାପା ତମ ଗୋଷୀ ବାପାଙ୍କ ସମୟ ସେ ସମୟଟା ଯୋଉ ତାଙ୍କେ ନ ରଖି ପାରିଲା ପରେ ଆମକୁ ଦେଇଦେଲେ ଗାଁ ଗୋଟୁ ଗାଁକୁ ଦେଇଦେଲା ପରେ ତମ ଗୋଷୀ ଆମ ଗାଁ କୋଠୁ ନାହିଁ ଆମ ସାହିରେ ଆମର ଆଗ ଆଣିଛୁ ତାର ଆମର ତମ ଜେଜେବାପା ସେ ସମୟରେ ଚଳିଥିଲେ ତାଙ୍କ ସମୟରେ ତମ ବାପା ତାଙ୍କ ହିସାବରେ ଚଳିଲେ ଏବେ ତମେ ଚଳେଇ ଚାଲିଛ ଆମର ମୋତେ ଏବେ 48 ବର୍ଷ ହେଲାଣି ତାକୁ ଧରିକି ବୁଲିବା ଆଉ ମଙ୍ଗଳା ହିଁ ଆବିର୍ଭାବ ହେଇଥିଲେ ତାଙ୍କୁ କହିଥିଲେ ହେଲା ପରେ ବି ଆରମ୍ଭ ଜିନିଷଟା ପରେ ତା ସହିତ ସବୁ ଆମର ଠାକୁରାଣୀ ବୁଢ଼ୀମା ଭାଇଦେର ସମସ୍ତେ ତ ଅଛନ୍ତି ଆଉ ସମସ୍ତଙ୍କୁ ଡାକିକିନା ଏଇଠି ଚାଲିଛି। ଆଚ୍ଛା ଏଇଟା କାର୍ତ୍ତିକ ମାସରେ ହିଁ କମି କରାଯାଉଛି ଅନ୍ୟ କୋଉ ମାସରେ ଆଉ କାର୍ତ୍ତିକ ମାସରେ ତ ସିଏ ହେଇଛି ଆଉ ଆଗରୁ କାର୍ତ୍ତିକ ମାସରେ ହିଁ ଚାଲିଛି ସେ ମାସଟିରେ ଆର କିନି କ'ଣ କିଛି ନିୟମ ଅଛି କି ମାନେ କେତେ ଦିନ କ'ଣ ଯୋଉ ପାଳି ରହୁଛନ୍ତି କୋଠିରେ ପୁଣି ପୁରା ମାସଟେ ପାଳି ରହେ ସମସ୍ତେ ମାସଟେ ଗୋଟେ ବେଳ ଖାଇବ ଆଉ ଗୋଟେ ବେଳ ଜଳଖିଆ ଖାଇବ ଓକେ ଓକେ ନିଜେ ପାଣି ଆଣିବ ଖାଇବ ଘରେ ପାଣି ଆଣିକି ହେଲେ କିଏ ଅସୌଚ ଶୌଚ ଏମିତି ରହୁଛି ସେଇଟା ଲେଖା ରହୁଛି ଘରେ ରୋଷେଇ କଲେ ଭୋଗଟା ଅଲଗା ଲାଗୁଛି ଏଇଠି ଭୋଗ ରୋଷେଇ କଲେ କ'ଣ ଅଲଗା କ'ଣ ରହୁଛି ଆଉ ଦେବତାଙ୍କର ଭକ୍ତି ଦିଆକୁ ଦେଖୁଛି ତାହିଁରେ କ'ଣ ପଡୁଛି ଖାଲି ଜିରା ଟିକେ ଘିଅ ଟିକେ ପଡିବ ଫୁଟା ହବ ଖାଲି ଫୁଟାଣ ଭିତରେ ଖାଲି ଜିରା ଘିଅ ଆଉ କିଛି ନାହିଁ ଆଉ ଶୁଖିଲା ମରିଚ ଗୋଟା ମରିଚ ଗୁଣ୍ଡ ପଡ଼ିବାର ନାହିଁ କୋଉ ଜିନିଷ ହେଲେ ଗୁଣ୍ଡ ପଡ଼ିବାର ନାହିଁ ନା ହଳଦୀ ଗୁଣ୍ଡ ପଡୁଛି ନା ମସଲା ଗୁଣ୍ଡ ପଡୁଛି ନା ହଳଦୀ ଗୁଣ୍ଡ ଆଉ କିଛି ନାହିଁ ଆଉ କିଛି ଗୁଣ୍ଡ ଜିନିଷ ହେଲେ କିଛି ପଡ଼ିବାର ନାହିଁ ମସଲା ଫସଲା କିଛି ନାହିଁ ତେଜପତ୍ର ଟିକେ ତେଜପତ୍ର ଗୋଲମରିଚ ଜିରା ଅଦା ଏତିକି